ଆସ ବୁଲିଯିବା ତ୍ରିଲିଙ୍ଗେଶ୍ୱର ପୀଠ ଖପ୍ରାଖୋଲ। ଘଞ୍ଚ ବନାନୀ ସାଙ୍ଗକୁ ଝରଣାର କୁଳୁକୁଳୁ ନାଦ ପାର୍ଶ୍ୱରେ ବାବା ତ୍ରିଲିଙ୍ଗେଶ୍ୱର ବିରାଜମାନ। ପାର୍ଶ୍ୱରେ ଅଛନ୍ତି ଦେବୀ ଭୈରବୀ, ଶୈବ ଓ ଶାକ୍ତ ମିଳନସ୍ଥଳୀ ଏହି ପୀଠ। ପଶ୍ଚିମ ଓଡ଼ିଶାର ପ୍ରମୁଖ ଶୈବ ପୀଠ ହରିଶଙ୍କରରୁ ମାତ୍ର 5 କିଲୋମିଟର ଦୂରରେ ପଡ଼େ ଏହି ପୀଠ। ଗନ୍ଧମାର୍ଦ୍ଦନ ପାଦଦେଶରେ ଅବସ୍ଥିତ ଏହି ପୀଠରେ ତ୍ରିଲିଙ୍ଗେଶ୍ୱର 3ଟି ଲିଙ୍ଗ ରୂପେ ପୂଜା ପାଆନ୍ତି। ଚିରସ୍ମିତା ଝରଣା ସାଙ୍ଗକୁ ଏଠିକାର ପରିବେଶ ପର୍ଯ୍ୟଟକଙ୍କ ମନ ମୋହୁଥିବା ବେଳେ ଏଠିକାର କିମ୍ବଦନ୍ତୀ ମଧ୍ୟ ଅନନ୍ୟ କୁହାଯାଏ। ବନାନୀ ଭିତରେ ଏହି ପୀଠ ଥିବାରୁ ଭଲ ରାସ୍ତାଟିଏ ବି ନାହିଁ। ଗମନାଗମନ ସୁବିଧା ନଥିବାରୁ ଏବଂ ଏଠାରେ ଯାତ୍ରୀ ବିଶ୍ରାମଗାର, ଶୌଚାଳୟ ଏପରିକି ଏଠିକାର ପୂଜା ପର୍ବାଣୀ ମନ୍ଦିର ପରିଚାଳନା ମଧ୍ୟ ନିକଟସ୍ଥ ଗାଁମାନଙ୍କୁ ଚାନ୍ଦା ଆଦାୟ ହୋଇ ଚାଲିଥାଏ। ପ୍ରଶାସନର ନଜର ଆଢ଼ୁଆଳରେ ଥିବା ଏହି ଅବହେଳିତ ଶୈବପୀଠର ପାରିପାର୍ଶ୍ୱିକ ବିକାଶ, ଗମନାଗମନ ସୁବିଧା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ TV 24।